ସାଙ୍ଗମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ହୃଦୟର ସହକାରେ ମୁଁ ସ୍ୱାଗତ ଜଣାଉଛି। ଆଜି ଆପଣ ଏଇ ଭିଡ଼ିଓରେ ଦେଖିପାରିବେ ଯେ ନିଦରୁ ଉଠିକି ଲୋକ ଏପରି ସବୁ କାମ କରନ୍ତି ଯାହା ଆପଣଙ୍କର ଜୀବନରେଖାକୁ ବହୁତ କମେଇ ଦିଏ, ଆପଣ ବହୁତ ପଛରେ ଅସୁବିଧା ଭୋଗନ୍ତି। ତେଣୁ ନିଦରେ ଉଠିବା ମାତ୍ରେ ଜମା ବି ଭୁଲରେ ଏଇ ଏଇ କାମ ସବୁ କରନ୍ତୁ ନାହିଁ। ତେବେ କେଉଁ କେଉଁ କାମ ମୁଁ ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସରେ ଗୋଟି ଗୋଟି କରିକି ସବୁ ବୁଝାଇଦେବି ଓଡ଼ିଆରେ। ତେଣୁ ଏପରି ନୂଆ ନୂଆ ଭିଡ଼ିଓ ଯଦି ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ଓଡ଼ିଆ ଟ୍ୟାଲେଣ୍ଟକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନ କରି ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ରାତିରେ ଭଲ ନିଦ ହଉ ତା ଉପରେ ବହୁତ ଲୋକ ଗୁରୁତ୍ୱ ଦିଅନ୍ତିନି। ସେଥିପାଇଁ ସକାଳେ ଧଡ଼ପଡ଼ ହୋଇ ଉଠିବା ଅନେକଙ୍କର ଅଭ୍ୟାସ, କିନ୍ତୁ ଏହା ଠିକ୍ ନୁହେଁ। କାରଣ ରାତିରେ ଶୋଇଥିବା ବେଳେ ହୃଦୟକୁ ରକ୍ତ ସଞ୍ଚାଳନ ପ୍ରକ୍ରିୟା ଧୀମା ହୋଇଯାଏ, କିନ୍ତୁ ଏହା ସ୍ୱାଭାବିକ ହେବା ଲାଗି କିଛି ସମୟ ଦରକାର ହୋଇଥାଏ। ହେଲେ ଆମେ ଯଦି ହଠାତ୍ ନିଦରୁ ଉଠିବା ତେବେ ସେହି ରକ୍ତ ସଞ୍ଚାଳନ ପ୍ରକ୍ରିୟା ସ୍ୱାଭାବିକ ହେବା ପରିବର୍ତ୍ତେ ସିଧାସଳଖ ହୃଦୟ ଉପରେ କୁପ୍ରଭାବ ପକାଇବାର ଆଶଙ୍କା ରହିଛି। ଏପରି ସମୟରେ ହୃଦ୍ରାତ ବା ହାର୍ଟ ଆଟାକ୍ ହେଇପାରେ। ଏଣୁ ସକାଳେ ନିଦ ଭାଙ୍ଗିବା ମାତ୍ରେ ହଠାତ୍ ନ ଉଠିବା ଭଲ, ବରଂ ଆଖି ଖୋଲିବାର କିଛି ସମୟ ଯାଇ ଆପଣ ଗଡ଼ପଡ଼ ହୁଅନ୍ତୁ। ଟିକେ ଗଡ଼ପଡ଼ ହେବା ବହୁତ ଭଲ, ଏହାଦ୍ୱାରା ରକ୍ତ ସଞ୍ଚାଳନ ପ୍ରକ୍ରିୟା ସ୍ୱାଭାବିକ ହେବା ସହ ଏହାର ସୁପ୍ରଭାବ ହୃଦୟ ଉପରେ ଆପଣଙ୍କର ପଡ଼ିବ। ତାପରେ ହେଉଛି ସକାଳେ ଉଠିବା ମାତ୍ରେ କିଛି ଲୋକଙ୍କ ବଦଭ୍ୟାସ ହେଲା ସିଗାରେଟ୍ ବା ସ୍ମୋକିଂ ଟାଣିବା, ସିଗାରେଟ୍ କରିବା, ସିଗାରେଟ୍ ଟାଣିବା। ସେମାନେ ସକାଳୁ ଉଠିବା ସମୟରେ ସିଗାରେଟ୍ ଆରମ୍ଭ କରିବା ଭଲ ଭାବନ୍ତି, କିନ୍ତୁ ସେମାନେ ଭୁଲି ଯାଆନ୍ତି ଏପରି କରିବା ହେତୁ ଶରୀରରେ କ୍ୟାନ୍ସର ଆଶଙ୍କା ବହୁତ ମାତ୍ରାରେ ବଢ଼ିଯାଏ। ଆଉ କିଛି ଲୋକଙ୍କର ଅଭ୍ୟାସ ହେଲା ସେଜରେ ବା ଶୋଇବା ସମୟରେ ଗରମ କଫି ବେଟି ପିଇବି ଉଠିବେ, ଏହା ବି ଠିକ୍ ନୁହେଁ। ବରଂ ସକାଳେ ଉଠିବା ପରେ ପ୍ରଥମେ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ଏହାଦ୍ୱାରା ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ ପଦାକୁ ଆସିଥାଏ। ଏବଂ ସବାଶେଷରେ ସକାଳେ ଉଠିବା ମାତ୍ରେ ମଦ ଭଳି ମଧ୍ୟ ନିଶା ଦ୍ରବ୍ୟ ଜମା ବି ସେବନ କରନ୍ତୁ ନାହିଁ, କାରଣ ଏହା ମଣିଷକୁ ଅକାଳ ମୃତ୍ୟୁ ଆଡ଼କୁ ଠେଲି ଦେଇଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲେ ଯେ ନିଦରୁ ଉଠିବା ମାତ୍ରେ ଆଦୌ ରାଗନ୍ତୁ ନାହିଁ, କାରଣ ଏଭଳି କଲେ ମାନସିକ ଅସନ୍ତୁଳନ ଦେଖାଦେଇପାରେ। ତେବେ ଏଇଟା ଥିଲା କିଛି ନୂଆ ଜିନିଷ, ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ କରିବାକୁ ଚେଷ୍ଟା କରୁଛି, ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏପରି ଆହୁରି ନୂଆ ଭିଡ଼ିଓ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଚ୍ୟାନେଲ, ଏଇ ଯେଉଁ ଆମର ଚ୍ୟାନେଲ୍ ଅଛି ତାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି କିଛି ଆପଣଙ୍କର କୋଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି ଭିଡ଼ିଓ ତଳେ ଗୋଟେ କମେଣ୍ଟ ବକ୍ସ ଥିବ, ସେଇଠି ଦେଇଦିଅନ୍ତୁ। ସେପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓଟିକୁ ଦେଖୁଥିବାରୁ ମୋତେ ବହୁତ ବଢ଼ିଆ ଲାଗୁଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ପାଇଁ ଏତିକି ରଖୁଛି, ଜୟ ଜଗନ୍ନାଥ। ସବୁବେଳେ ଯଦି ନୂଆ ନୂଆ ଭିଡିଓ ଦେଖିବାକୁ ଚାହୁଁଛନ୍ତି ତେବେ ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ଦାବି ଦିଅନ୍ତୁ, ନୂଆ ଭିଡିଓ ଦେଖନ୍ତୁ। ଆଉ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ପ୍ରେସ୍ କରି ସବୁ ଭିଡିଓର ମେସେଜ୍ ପାଇଯାଆନ୍ତୁ। ତେଣୁ ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦାବି ଦିଅନ୍ତୁ ଜଲ୍ଦି।